ଛାତ ଉପରେ ଲଙ୍କା ଚାଷ କରିବା ପୂର୍ବରୁ 50% ଉର୍ବର ମାଟି, 30% ଗୋବର ଖତ କିମ୍ବା ଭାର୍ମି କମ୍ପୋଷ୍ଟ ଓ ତା ସହିତ 20% କୋକୋପିଟ୍କୁ ନେଇ ମାଟି ପ୍ରସ୍ତୁତ କରିବା। 12ରୁ 15 ଇଞ୍ଚ ଗଭୀର ପ୍ଲାଷ୍ଟିକ ଗ୍ରୋ ବ୍ୟାଗ୍ ନେଇ ପ୍ରସ୍ତୁତ ହୋଇଥିବା ମାଟିକୁ ସେଥିରେ ଭରି 20ରୁ 25 ଦିନର ଚାରାଟି ଠିକ୍ ଗ୍ରୋ ବ୍ୟାଗ୍ର ମଝି ଭାଗରେ ଲଗାଇବା। ତାପରେ ଝରାରେ ପାଣି ଦେବା। 15ରୁ 20 ଦିନର ଗଛ ହେଲା ପରେ ମୂଳରୁ ଅନାବନା ଗଛ ବାଛିଦେଲେ ଗଛଟି ଠିକ୍ ଭାବରେ ବଢ଼ିପାରେ, ରୋଗପୋକ ଦେଖାଯାଏ ନାହିଁ। ଯଦି ରୋଗପୋକର ପ୍ରଭାବ ଦେଖାଦେଲା ତାହେଲେ 3ରୁ 5 ml ନିମ୍ବ ତେଲ 1 ଲିଟର ପାଣିରେ ମିଶାଇ 7ରୁ 10 ଦିନ ଅନ୍ତରରେ ଥରେ ବ୍ୟବହାର କରନ୍ତୁ। ଯେହେତୁ ମୋ ଗଛ ଗୁଡ଼ିକ ସୁସ୍ଥ ଓ ନିରୋଗ ଅଛି ସେଥିପାଇଁ ମୁଁ କିଛି ବ୍ୟବହାର କରିନାହିଁ। ଦେଖୁଛନ୍ତି 45ରୁ 50 ଦିନର ଗଛ ଗୁଡ଼ିକରେ ଏବେ ଫୁଲ କଷି ଧରିବା ଆରମ୍ଭ ହେଲାଣି। ଜୟ ଜଗନ୍ନାଥ।